ଭଲ ଚାଲିଛି ଏ ଆମ ମାଛ ତେଲ ଟିକେ ପକାଇବା ପଡ଼ିବ ଦେଖ ଓହୋ ରେଡ଼ି ରେଡ଼ି ହେଲା ହେଲା ପୋଡ଼ିଯିବ ପୋଡ଼ିଯିବ ରେଡ଼ି ପକଉନ୍ କ'ଣ ହେଲା ମୁଁ ୱାଓ ୱାଓ ସୋ ବ୍ୟୁଟିଫୁଲ୍ ସୋ ଏଲିଗ ଜଷ୍ଟ ଲୁକିଂ ଲାଇକ୍ ୱାଓ କାଇଁ ଗୋଟେ ଦେଖେ ସେ ଖାଇଲା ପରେ ହେଲା ଆମେ ମାଛ ଭଲ ଭଲ ହେବ ମାଛ କ'ଣ ହେଲା କିଛି ନାହିଁ ମମି କ'ଣ କରିଥିଲା ଡାକୁଥିଲା ବାସନା ପଳେଇଛି ବାସନା କେମିତି ହେଲି ନା କେଜାଣି ମାଛ ନାହିଁ ସତ୍ୟ ଆଗର ହବ ଦୁଃଖ ଇଆଡ଼େ ମାଛର ମଜା ଇଆଡ଼େ ବାସନା ଘରେ ଘରକୁ ଗାଳି କରୁଛନ୍ତି ଜୀବନରେ ମାଛ ଖାଉନୁ ଆମେ ତ ନାହିଁ ଟୋକି ନାହିଁ ଲଭ୍ରେ ବ୍ରେକଅପ୍ ନବଗ୍ରହକୁ ସବୁ ସତ୍ୟ ଭାଇ ଭାଇ ମଧ୍ୟ ବ୍ରେକଅପ୍ ଆଜି ସବୁ ବ୍ରେକଅପ୍ର ଦିନ ଲଭ୍ ସବୁଠୁ ବ୍ରେକଅପ୍ ହେଲା ତ ମନ ଟିକେ ଶାନ୍ତି ଲାଗେ ଏସବୁ ଟିକେ ଅନ୍ନ ଦେଖନ୍ତି ପିଲାମାନେ ଭାଙ୍ଗିଗଲା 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 ଆଉ ନାହିଁ ଆଉ ଶାନ୍ତି ନାହିଁ।